দশম শ্রেণী সা প্রথম পাঠ বন্দে উৎকল জননী যার কবি হলে লক্ষ্মীকান্ত মহাপাত্র যাঙ্ জন্ম অঠরশো অঠাশি মশার হয়েছিল আর মৃত্যু উনিশশো পঁয়ত্রিশ মশার হয়েছিল তো এটি সুন্দর কবিতা দিয়েছি যাকে আমার দুই হাজার কুড়ি মশারি ওড়শা সরকার দ্বারা এখন সঙ্গীত রূপে এখন স্বীকৃতি লাভ করে কবিতা তো এর আজ আমি প্রশ্ন উত্তর আলোচনা করিবা। এক নম্বর প্রত্যেকর দুইটি লেখায় প্রতিশব্দ লেখ তো পয়োধি পয়োধি দুইটি প্রতিশব্দ হব সোটে হব বারিধি সেপরে তোটিনির হব সরিত নিমগা সমীর সমীরের হব সমীরণ বায়ু ভূধর ବୋଧର କହିଲେ ଶୈଳ ଆଉ ଗୋଟେ ହେବ ଗିରି ଉଟଜ ଉଟଜ କହିଲେ କୁଟୀର କୁଡ଼ିଆ ଅରି ଅରି କହିଲେ ହେବ ଶତ୍ରୁ ଆଉ ଗୋଟେ ହେବ ବୈରି ଦୁଇ ନମ୍ବର ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ ତ ବିପରୀତ ଶବ୍ଦ ଲେଖିବା ଶୁଭ୍ର କୃଷ୍ଣ ଘନ ପତଳା ସୁନ୍ଦର କୁଷିତ ବା ଅସୁନ୍ଦର ପବିତ୍ର ଅପବିତ୍ର ପୁଣ୍ୟ ପାପ ଦର୍ପିତ ଭୀରୁ ତିନ ନମ୍ବର ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର ବିଧୌତ ବିଧୌତର ଲେଖିବ ଯେ ମହୋଦଧି ଶଙ୍ଖ କ୍ଷେତ୍ରର ପାଦ ବିଧୌତ କରୁଛି ସୁଶୋଭିତ ତାଳ ତମାଳ ବୃକ୍ଷରାଜି ଦ୍ୱାରା চিলিকার কূল সুশোভিত সেপর দিয়েছি রাজিত এখন লিখব যে কপিলাশ্র চতুর্পার্শ্ব বনানী রাজিত কলকল ঝরণার কলক নাদ দূরক শুণা যাচ্ছি জ্ঞান বিজ্ঞান পূর্বে জ্ঞান বিজ্ঞান ক্ষেত্রে উৎকল পদর্শিতা লাভ করেছিল উটজ ଯୋଗୀ ଋଷିମାନେ ବନଭୂମିରେ ଉଟଜ ମଧ୍ୟରେ ବାସ କରନ୍ତି ଚାରି ନମ୍ବର କଳକଳ ଭଳି ଆଉ ପାଞ୍ଚ ଗୋଟି ଧନାତ୍ମକ ଯୁଗ୍ମ ଶବ୍ଦ ଲେଖ ତ କଳକଳ ପରି ଲେଖିବ ଛଳ ଛଳ ଢଳ ଢଳ କୁଳୁ କୁଳୁ କଇଁ କଇଁ ଖିଲି ଖିଲି ଇତ୍ୟାଦି ପାଞ୍ଚ ନମ୍ବର ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର পুত পুতোধি বিধোত শরীরা হব সেপরে তাল তমা সুশোভিত তীরা গ নম্বর দেখ শুভ্র তিনী কূল শিকর সমীরা আ দেখ ঘন ঘন বনভূমি রাজিত অঙ্গে অ নম্বর হব নীলধর মাঝে তরঙ্গে ছ କଳକଳ ମୁଖରିତ ଚାରୁ ବିହଙ୍ଗେ ଆଉ ଛଅ ନମ୍ବର ହେବ ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା ଜ ନମ୍ବର ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ଛଅ ନମ୍ବର ଯୋଗୀ ଋଷିଗଣ ଉଜଟ ପବିତ୍ରା ଆଉ ନଅ ନମ୍ବର ହେବ ସୁନ୍ଦର ମନ୍ଦିର ମଣ୍ଡିତ ଦିଶା ଛଅ ନମ୍ବର ଦେଖ ଅର୍ଥଗତ ପାର୍ଥକ୍ୟ ଦର୍ଶାଅ ସୁର ସୁର তো দন্ত শ্বশুর হব দেবতা তালবে শ্বশুর হব বীর পদূর্ঘ পুত পহর সব পুত তদূর্ঘ পুত হব পবিত্র আহর সব পুত হব পুত্র বা পু আসিকার শাড়ি কলে ধান আলী দীর্ঘই শাড়ি দীর্ঘ যেটা অ্যা হব পত্নীকর ভৌণী ବଳି ବଳି କହିଲେ ହେବ ହତ୍ୟା ବା ତ୍ୟାଗ ଆଉ ବଳି ଦୁର୍ଘ ଯେଉଁଟା ଅଛି ବଳି କହିଲେ ହେବ ବଳବାନ କ ଦୁର୍ଘଉ କୂଳ କହିଲେ ନଦୀ ବା ସମୁଦ୍ରର କୂଳ ଆଉ କ ହର୍ଷ ଉ କୂଳ କହିଲେ ହେବ ବଂଶ ତାପରେ କରିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର କରିବା ସାତ ନମ୍ବର ଦେଖ ଚାରୁ ହାଁସମୟୀ ଚାରୁ ହାଁସମୟୀ କାହାକୁ କୁହାଯାଇଛି ତ ଚାରୁ ହାସମୟୀ ଚାରୁ ହାସମୟୀ ଉତ୍କଳ ଜନନୀଙ୍କୁ କୁହାଯାଇଛି ଆଠ ନମ୍ବର ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି ତ ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳ ଧୋଇ ଦେଉଛି ନଅ ନମ୍ବର ସମୁଦ୍ରକୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ ତ ସମୁଦ୍ରକୂଳ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ ଦଶ ନମ୍ବର ଉତ୍କଳର ଆକାଶ কাহাৰ কলবৰে মুিত মুখৰিত উৎৰ আকাশ কাহাৰ কলৰবৰে মুখৰিত তলৰ আকাশ পক্ষী মানৰ কলৰবৰে মুখৰিত এঘাৰ নম্বৰ পৰ্বত মাল গুড়িক উৎকল কিভৰি ভাৱে শোভা পাওঁ তলা গুড়িক উৎক জননী দেহৰে নীলতৰংগ সদৃশ শোভা পাওঁ বাৰ নম্বৰ କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି ତ ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି ସେହିପରି ତେର ନମ୍ବର ଦେଖ ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି ତ ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କ କୀର୍ତ୍ତି ବନ୍ଦନା କରୁଛନ୍ତି ତାପରେ ଅଛି ସରଳାର୍ଥ ଚଉଦ ନମ୍ବର ଦେଖ ପୂତ ପୋଧି ବିଧୋତ ସରୀରା ତାଳ ତମାଳ ସୁଶୋଭିତ ତିରା যা লিখবে পুত ডিরা তাপরে লেখি যে সংসিত পদ্যাংশটি বন্দে উৎক জননী শীর্ষক কবিতার আনিত আলোচ্য প্রসঙ্গে কান্ত কবি লক্ষ্মীকা উৎকল জননীকর প্রাকৃতিক সুসমাৰ বর্ণনা কৰিছন্তি। তাপর লেখি যে উৎকল জননী মেখলা সদৃশ পরেষ্টিত করে সমুদ্রর পবিত্র জলধারা তাঁকর শরীর ধছি এই প্রদেশ সমুদ্র ଓ ନଦନଦୀ କୂଳରେ ତାଳତମାଳ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷ ରାଜି ବିଦ୍ୟମାନ ହୋଇ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧିତ କରୁଛନ୍ତି ଶେଷରେ ଲେଖିବ ପ୍ରସଙ୍ଗଟି କବିଙ୍କ ସୌନ୍ଦର୍ଯ୍ୟ ପ୍ରାଣର ପରିଚୟ ପ୍ରଦାନ କରେ ପନ୍ଦର ନମ୍ବର ଲେଖ ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳଭୂଧର ମାଳା ସାହାଯ୍ୟ ତରଙ୍ଗେ ଲେଖିବ ଘନ ଘନ ଡଟ୍ ଡ ଡ ଡଟ୍ ତରଙ୍ଗେ সংসিত পদ্যাংশটি বন্দে উৎকনী শীৰ্শক গীতিকাৰু উদ্ধত আলোচ্য প্ৰসংগৰে কান্ত কবি উৎজনী স্থল ভাগৰ নৈসৰ্গিক প্ৰাকৃতিক শোভা কু জীৱন্ত ৰূপে প্ৰকটিত কৰি তাৰপৰা লিখিব যে উৎকল মা শৰীৰ নিঘঞ্চ বন বনানীৰে পৰিপূৰ্ণ যা মুক্তায়ু ফলমূল চেৰমূল প্ৰদান কৰি আম শৰীৰ ପ୍ରତିପୋଷଣ କରୁଛି ଏହି ଭୂମିର ପର୍ବତମାଳା ନୀଳ ତରଙ୍ଗ ରୂପେ ପ୍ରତିଭାତ ହୋଇ ଆମର ନୟନ ମନକୁ ହର୍ଷିତ କରୁଛି ତାପରେ ଲେଖିବ ପ୍ରସଙ୍ଗଟିରେ କବିଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନାର ସିଦ୍ଧ ହସ୍ତତା ପ୍ରତିପାଦନ କରେ ଷୋହଳ ନମ୍ବର ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ইয়াক লিখিব সুন্দৰশা ডড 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 নেত্ৰা আ লিখিব সংস্কৃত পদ্যাংশটি বন্দে উৎক জননী শীৰ্ষক কবিতাৰু নিয আলোচ্য প্ৰসংগৰে কান্ত কবি লক্ষ্মীকান্ত উৎ মা তাৰ শোভা ও প্ৰতাৰ ভূয়সী প্ৰশংসা কৰি তাৰপিছত লিখিব উৎকল এক কৃষি প্ৰধান ৰাজ্য ইয়াৰ জনসংখ্যাৰ বৃহৎ অংশ কৃষি ক্ষেত্ৰৰে নিয়োজিত হৈ নিজ ମୁଣ୍ଡ ଝାଳ ତୁଣ୍ଡରେ ମାରି ଉତ୍କଳ ଜନନୀକୁ ଶସ୍ୟ ଶ୍ୟାମଳା ବିମଣ୍ଡିତ କରିଥାନ୍ତି ଉତ୍କଳ ମା ତାର ବକ୍ଷରେ ଶୋଭିତ ଧାନ କ୍ଷେତ ଅପୂର୍ବ ଶୋଭା ଧାରଣ କରି ବିରାଜମାନ ଏହାର କୂଳରେ ଜନ୍ମ ଲାଭ କରି ମନୀଷୀଗଣ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରିଛନ୍ତି ପଠାଣି ସାମନ୍ତ ଜୟଦେବ ପ୍ରାଣକୃଷ୍ଣ ପରିଜା ପ୍ରଭୃତି ବିଦ୍ୱାନ ଗଣ स्वेत्री उत्कल जननी ज्ञान स्पर्धाको समग्र विश्व दरबारे प्रतिष्ठित गराइ पारिस् शेष लेखेको प्रसङ्ग आभिग धर्मीय अटे सतर नम्बर देख उत्कल सुरवर उत्कल सुरोवर दर्पित गेहा अरिकुल श्रोणित चर्चित देहा यहाँको लेख्य उत्कल डेहा संस्कृत पद्यांशी वन्दे उत्कल जननी शीर्षक कवितहरू আলোচ্য প্ৰসংগৰে কান্তকবি উৎক ভূমিৰ গৰ্ৱ গৌৰৱ অসীম বীৰত্বক উচ্ছিত ভাষাৰে উত্থাপন কৰি তাৰপৰা লিখিব যে প্ৰাচীন উৎকিক শাসক আৰু বীৰ মানে নিজ দৰ্প আৰু স্বাভিমানৰ স্বাক্ষৰ স্বৰূপ শত্ৰুমানক নিবাত কৰিছৰ বিভিন্ন ক্ষণৰে বীৰযযোদ্ধা মানে নিজৰ ত্যাগ ଓ ବଳିଦାନ ଦ୍ୱାରା ଉତ୍କଳ ଜନନୀଙ୍କର ଶରୀରକୁ ଶତ୍ରୁ ଶ୍ରଣିତରେ ଅନୁରଞ୍ଜିତ କରିପାରିଛନ୍ତି କଳିଙ୍ଗ ଯୁଦ୍ଧ ଓ ଖାରବେଳ ଗଙ୍ଗ କପିଳେନ୍ଦ୍ର ଦେବ ଭଳି ମହାନ ଶାସକମାନଙ୍କର ଅପୂର୍ବ ବୀରତ୍ୱ ଏହାର ପ୍ରକୃଷ୍ଟ ଉଦାହରଣ ଶେଷରେ ଲେଖିବ ପ୍ରସଙ୍ଗଟି କବିଙ୍କର ସ୍ୱଦେଶ ପ୍ରୀତି ଓ ଜାତୀୟତା ବୋଧର ପରିଚୟ ପ୍ରଦାନ କରେ ତ ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ ଧନ୍ୟବାଦ